ଟାଣି ଆଣୁଛନ୍ତି ଆମକୁ, ଆମେ କ'ଣ କରିବୁ? ଟିକେ ଶୋଇଦେଉନାହାନ୍ତି ସୁଧିଆ, ଖାଇବା ପରେ ଚିଡ଼ୁଛୁ ସେ ଶୋଇଟା ଆମକୁ ଟିକେ କାହିଁକି ଟାଣିକି ନେଉଛୁ, ସେ କେବେ ଶୁଣୁଛି ଟାଣିକି ନେଉଛି, ନ ଦେଖିଲେ ତାକୁ ଶାନ୍ତି ନାହିଁ ଆଉ, ତାକୁ ଦେଖିଦେଲେ ପେଟେ ଖାଇଦେଲା ବି ଲାଗୁଛି, ଏତେ ଖୁସି ଲାଗୁଛି ଯେ ଜାଗା ଟିକେ ମିଳୁନି ତେବେ କାଳିଆ ପାଖରେ ରହିଯାଆନ୍ତି, ମୁଁ ସବୁବେଳେ କାଳିଆକୁ ଦେଖୁଛି ଘରକୁ ଯିବାକୁ ଇଚ୍ଛା, କାଳିଆକୁ ଏତେ ମିଳି ନେଉଛି, କୁଣ୍ଢି ପକାନ୍ତି, ତାକୁ ଚାକି ପକାନ୍ତି, ତାକୁ ଟିକେ ଗେଲେ କରି ଦିଅନ୍ତି, ଏମିତି ଲାଗୁଛି ଆଉ କ'ଣ କରିବି। ଶୀତ ଶୀତ ଜଣାପଡ଼େ କିଛି ନାହିଁ, ଘରକୁ ଗଲେ ସାଲି ଘୋଡ଼ି ହେବୁ, ଏଠି ଶୀତ ନାହିଁ, ଭୋକ ନାହିଁ, ନିଦ ନାହିଁ, କିଛି ନାହିଁ, ସଂସାର ବୁଲିକୁ ଭୁଲିଗଲୁ, ଏଠି ତାହେଲେ କାଳିଆକୁ ଦେଖିଲେ ମନ ଭାରି ଆନନ୍ଦ ହେଇଯାଉଛି। ମାଳି ଗଡ଼ଉଛନ୍ତି କାଳିଆର ନାମ, ପ୍ରତ୍ୟେକଟି ନାମ ଆପଣ ଗାଉଥିବେ ଭିତରେ ଭିତରେ, କ'ଣ ରହିଛି ଭାବନା? ଭାବନା ସବୁ ଭାବନା ଅଛି, କେଉଁ ଭାବନା ନାହିଁ, ଖାଇବା ମଧ୍ୟ ଭୋକ ହୁଏନି, ଶୋଇଲେ ନିଦ ହୁଏନି, ରାତି 3 2 ଏମିତି ଉଠିକି ତା ପାଖକୁ ଆସିବାକୁ ଆମର ଇଚ୍ଛା ହୁଏ, ତା ଉପରେ ଏକା ନୟ, ଆଉ କିଛି ଆମର ସଂସାର ଭିତରେ ନୟ କିଛି ନୁହଁ, ସବୁ ଭିତରେ କାଳିଆ ଅଛି, ବାକିରେ କାଳିଆ ଅଛି, ପାଖକୁ ଗଲେ କାଳିଆ ଅଛି, ଯେଉଁଠାରେ ଗଲେ କାଳିଆ, ମୁହଁଟା ଦେଖାଯାଉଛି, ଆଉ କ'ଣ କହିବି? ଡେରି ହେଇଯିବ ଦୁଷ୍ଟ ହୋଗିଲା, ଦୁଆ ଫିଟିଗଲା, ହୋଗିନା ଆଳି ହେଇଗଲା, ଆଲ ସକାଳ ହେଇଗଲା, ତ ଦୌଡ଼ିକି ଉଠିକି କେମିତି ନାଚିକି ଯାଇ ଗାଧେଇକି ଦୌଡ଼ିକି, କିଛି କିଛି ହେଇନଥିବ ଗାଧି ବସ୍ତୁ, ଏତେ ଘର ଏତେ ଧକ୍କା ସଂଖ୍ୟାରେ କିଏ ଶୁଣୁଛି? ପଶି ଯାଗ ଯାହା ହେଉଛି, ପଡ଼ିଗଲି ଗୋଡ଼ ଛୋଟିଆ ହେଇଗଲା, କିଏ ଶୁଣୁଛି? ଘରେ ଗାଳି ଦେଉଛନ୍ତି, ଆଲ ଏମିତି ଗୋଡ଼ ହେଇକି ଯା, କିଛି ନାହିଁ, ଚାଲେ ଯାହା ପାଖକୁ ଯାଇଛି ସିଏ ନେଉଛି, ସିଏ ଆଣୁଛି, ଆମେ କ'ଣ? କାର୍ତ୍ତିକ ମାସର ଗହଳିରେ ବି ପ୍ରତ୍ୟେକ ଦିନ ଆସୁଛି, ସକାଳେ ଆଇଲୁ, ଦୁପରେ ଆଇଲୁ, ଧୂପ ଦେଖିବାକୁ ଆଇଲୁ, ସକାଳେ ମଙ୍ଗଳା ଟିକେ ଆଇଲୁ, ବାଳ ଧୂପ ଦେଖିବାକୁ ଆଇଲୁ, ତାକୁ ଛାଡ଼ିବାକୁ ମନ ହେଉନି, କ'ଣ କରିବୁ? କି ମାୟା ଲଗେଇଛି ମାୟା ଧର, ଗୋପୀମାନଙ୍କୁ ବାନ୍ଧିକି ରଖିଛି ଆଉ, ଶୁଣିଥିବେ ସେ ପଙ୍କ୍ତିଟି, ଆସିଥିଲି କାଳିଆ ତୋ ଦର୍ଶନ ପାଇଁରେ, ତତେ ଛାଡ଼ି ଯିବା ପାଇଁ ମନ ବଳୁ ନାହିଁ ରେ, ସେ ମା ଯାହା କହୁଥିଲେ ମା, ଯେ ତାଙ୍କୁ ଦେଖିଲା ପରେ କି ଯିବା ପାଇଁ କି ଇଚ୍ଛା ହୁଏ ନାହିଁ, ଏବଂ ଏଠି ମଧ୍ୟ ଆଉ ଜଣେ ମାଆ ରହିଛନ୍ତି ଆଜ୍ଞା, ଆପଣ ଅନେକ ସମୟ ଧରି ବହି ପଢ଼ୁଛନ୍ତି, ଅପେକ୍ଷା ରହିଛି ଦ୍ୱାର ଫିଟା ହେଲେ କେମିତି ଭିତରକୁ ଯିବେ, କ'ଣ ମନରେ ଏମିତି ଗୋଟେ ନିଶା, ଜ୍ୱର ହେଇଥିଲେ ମୋ ଦେହ ତାତି, ଜ୍ୱର ହେଇଥିଲେ ମଧ୍ୟ ମୁଁ ତା ଗାଧିକି ପଳେଇଛି, କିନ୍ତୁ ମୋର କିଛି ହଉନି, ସେ ଟାଇମ୍ ହେଇଗଲା ମୋତେ ଏମିତି ନିଶା, କୌଣସି ଶକ୍ତି ରଖିବନି ଚାଲି ଆସୁଛୁ ଆମେ, ଠାକୁର ଦର୍ଶନ କରିବୁ, ଯେତେ ଯାହା ମୋତେ ରହିପାରିବୁ, ପରିବାରରେ ସବୁ କିଏ କିଏ ଅଛନ୍ତି? ବୋହୁ, ଗୋଟେ ପୁଅ, ଗୋଟେ ବୋହୁ, ଆଉ ସ୍ୱାମୀ, ଆଉ ଝିଅ, 4 ଭାଇ ହେଇଛନ୍ତି, ତା ଅପେକ୍ଷା କାଳିଆରେ ଲଗାମ ବେଶୀ, ଲଗାମ ବେଶୀ, କୌଣସି ଶକ୍ତି ରଖିବନି, ଏମିତି ନିଦ ଲାଗୁଛି, ନିଶା ଲାଗୁଛି, ଇଚ୍ଛା ହେଉଛି, ଦେହ ମୁଣ୍ଡ କ'ଣ ହେଉଛି, ଶୋଇପଡ଼ିବ, ଯିବିନି, ହେଇପାରୁନି, ଚାଲି ଆସୁଛୁ ଆଉ, ଯେମିତି ଗୋଟେ ନିଶା ସେଇଭଳିଆ ଆମେ ବିଡ଼ିଏକି ଚାଲି ଆସୁଛୁ, ତାଙ୍କୁ ଦର୍ଶନ ନକଲେ ନାହିଁ, ସବୁ ତ ସିଏ, ତା ବିନା ଆଉ କିଏ ଅଛି ସଂସାରରେ, ମୋର ସବୁ କିଛି ସେ ତ ସବୁବେଳେ ତାଙ୍କୁ ଡାକିଲେ, 4 ଝିଅ ଉଠିଲେ, 4 ଝିଅ ତାରି ଯୋଗୁଁ, ସ୍ୱାମୀ ତ ଚାକିରି ଥିଲା କିଛି ନୁହଁ, ସିଏ ସବୁ ମୋର ସବୁ ସେଇ, ତାକୁ ଛାଡ଼ି କୁଆଡ଼େ ଆମେ ରହିପାରିବୁ, ସେଇସବୁ ପ୍ରଭୁ ଯାହା ଡାକିବୁ ସେ ପ୍ରଭୁଙ୍କୁ ଡାକିକି, ଯାହା ଡାକିଲେ ମଧ୍ୟ 4 ଯିଏ ଉଠେଇଦେବ, କେହି ନାହିଁ ମୋର ସା ଭରସା, ସବୁ ସେଇ, ଆଉ ସେଟା କେହି ନାହିଁ ଦୁନିଆରେ ପ୍ରଭୁ, ହେଇଗଲା ଆଉ କେତେ ରହିଲା ସମୟ, ଶେଷ ସମୟ ଭଗବାନ କେମିତି ନେବେ, ଯେଉଁ ଚେତନା, ଯେଉଁ କଥା କୁହାଯାଏ ଯେ ଅନୁଭବୀ ହିଁ ଅନୁଭବ ବଖାଣି ଥାଏ, ମୁଁ ଆପଣମାନେ ଦେଖୁଥିବେ ଏମାନେ ସମସ୍ତେ ଅନୁଭବୀ, ଏବଂ ଅନେକ ଦିନ ଧରିକି କାଳିଆଙ୍କ ପ୍ରେମରେ ବାଇୟା, ଏବଂ ଯିବା ଟିକେ ଆଲୋଚନା ମଧ୍ୟ କରିବା ଆଜ୍ଞା, ପ୍ରତୀକ୍ଷା ରହିଛି ସବୁଦିନ ଭଳି, ଇଏ ପ୍ରତୀକ୍ଷା ନିଶ୍ଚିତ ଭାବରେ ଭିତରେ ଅନେକ ଭାବ, ଅନେକ ଲୁହ କୋହ ସବୁ ମିଶ୍ରିତ ହେଇକି ଥିବ। ହଁ, ସବୁ ତ ଅଛି, ଭଗବାନଙ୍କର ବିଚାର, ସେ ତାଙ୍କର କେମିତି କେଉଁ ବାଟେ ଆଣୁଛନ୍ତି, କେଉଁ ବାଟେ ନେଉଛନ୍ତି, କିଛି ବି ଆମେ ଜାଣିପାରୁନୁ, ହେଲେ କିନ୍ତୁ ତାଙ୍କ ଆଳତିରେ ବେଳେ ମୁହଁଟା ତାଙ୍କ ଦେଖିଦେଲେ ଏତେ ଭଲ ଲାଗୁଛି, ଆଉ ସବୁ କିଛି ଭୁଲି ଯାଇକି ସେଠିକି ଆସିବାକୁ ହେଉଛି ଆଉ, ଶୀତ କ'ଣ ଲାଗୁନି, କିଛି ଲାଗୁନି, ଭଗବାନଙ୍କର ଯାହା ବିଚାର ଯେତେବେଳେ ଥିବ, କେଉଁଦିନ ନେବେ ସେ ଜାଣିଥିବେ ତାଙ୍କ ଇଚ୍ଛା, ଭଗବାନଙ୍କର କେତେ ସିଂହଦ୍ୱାର ଖୋଲିବେ, ଗାଧୋଇ ପାଧୋଇ ସକାଳୁ ଆସିବା କେତେ, ସେଗୁଡ଼ାକ ଆଉ କିଛି ଜଣାପଡ଼ୁନି,
ବୟସକୁ ତ ଜଣା ପଡ଼ୁନି କି କିଛି ଜଣା ପଡ଼ୁନି କେମିତି ଶୀଘ୍ର ଶୀଘ୍ର ଆସିବା ସେଗୁଡ଼ା କିଛି ସେ ଏଠିକି ସିଂହଟାକର ବଳ ହେଇଯାଉଛି ଆସିଲା ବେଳକୁ ଆଉ ଯେତେବେଳେ ଆଳତୀ ଦେଖିକି ଫେରିକି ଯାଉଛୁ ସେତେବେଳେ ବଳ ଗୁଡ଼ାକ ପଳେଇ ଯାଉଛି କୋଥେଇ କୋଥେଇକି ଯାଉଛୁ ସବୁ ଗାଳି ଖାଉଛୁ ଯେ କାହିଁକି ଯାଉଛ କାହିଁକି ଏମିତି ହେଉଛ ବଳ କେତେ ପୁରା ସିଂହକର ବଳ ଏଇଠି ଆଉ ଦେଖିଲେ ଫିଟିଯିବ କବାଟ ଫିଟିଯିବ ପଳେଇଲେ ଭିତରକୁ କେମିତି ଗରୁଡ଼ ପାଖକୁ ଯିବା କେମିତି ସେପଟେ ଯିବା କେଉଁପଟେ ଯିବା କ'ଣ କରିବା କହିକି ଦେଖିଦେଲେ ଆଳତୀ ଦେଖିଦେଲେ ମନ ଖୁସି ତାପରେ ତ ବଳ କୁଆଡ଼େ ପଳେଇ ଯାଉଛି ଆଉ ଆଉ ବଳ ହେଉନି ଗାଡ଼ି ଖାଇବା ତାପରେ କେମିତି କାହିଁ ଯାଉଛ କାହିଁକି ଏମିତି ହେଉଛ କାହିଁକି ଆଉ କ'ଣ କରିବା ସମସ୍ତଙ୍କଠୁ ଗାଡ଼ି କିଛି ଆଉ ଲାଗୁନି କାହିଁକି ଯାଉଛ କାହିଁକି ହଉ ହଉ ଯେତେ ଦିନ ଭଗବାନ ଆଣୁଛନ୍ତି ଗୋଡ଼ ଯୋଡ଼ା ଚଳଉଛନ୍ତି ସେତେ ଦିନ ପର୍ଯ୍ୟନ୍ତ ଯିବି ଯେଉଁଦିନ ନ ଚଳେଇବେ ସେଦିନ ଘରେ ପଡ଼ି ରହିବେ ଆଉ କ'ଣ କରିବି ଏହା କହୁଛି ସମସ୍ତଙ୍କୁ ପଳେଇ ଆସ ଭୁବନେଶ୍ୱର ପଳେଇ ଆସ ପଳେଇ ଆସ କାହିଁକି ଏଠି ତ ଅଛି ଭଗବାନଙ୍କ ପାଖରେ କାହିଁକି ମୋତେ ଡାକୁଛ ମୋତେ ଡାକନି କି ମୁଁ ଏଠି ଅଛି ଟିକେ ଦେଖୁଛି ଟିକେ ତାଙ୍କୁ ତାଙ୍କ ମୁହଁ ଟିକେ ସକାଳୁ ଦେଖିଦେଲେ ମନ ଖୁସି ହେଇଯାଉଛି ଦିନଯାକର କାମ ଆଉ କିଛି ମନେ ପଡ଼ୁନି ସେମିତି ଦେଖାଯାଉ ଭଗବାନ କ'ଣ କରିଛନ୍ତି କ'ଣ ଲେଖିକି ରଖିଛନ୍ତି ଆମ ପାଇଁ ତାଙ୍କୁ ଜଣା କିନ୍ତୁ ସବୁକିଛି ପୂରଣ କରିଦେଇଛନ୍ତି କିଛି ଆଉ ବାକି ରଖିନାହାନ୍ତି ସବୁ ଫୁଲ ହେଇକି ଭଲ ଅଛି ଖାଲି ନେବା ପାଇଁ କେବେ ନେବେ ତାଙ୍କର କ'ଣ କେଉଁଦିନ ବିଚାର କରିଛନ୍ତି ଖାତାରେ କାଗଜପତ୍ରରେ ସେ ଜାଣିଥିବେ ଆଉ ଦାରୁ ବିଗ୍ରହଙ୍କୁ ଦେଖିଲା ପରର ଅନୁଭୂତି ଆପଣ ବି ଅନେକ ସମୟ ଧରି ପ୍ରତୀକ୍ଷା କରିଛନ୍ତି ଖୁସି ତ ନିଶ୍ଚିନ୍ତ ଥିବ ଅନୁଭୂତି ମହାପ୍ରଭୁଙ୍କ ସହିତ ମଧ୍ୟ ଥିବ ମୋର କୌଣସି କାମ ଆଜି ପର୍ଯ୍ୟନ୍ତ ଅଟକିନି ରାତିରେ ଯେମିତି ନିଦ ହଉନି ଗୋଟେ ଦୁଇଟା ଘଣ୍ଟା ଘଣ୍ଟା ଉଠିକି କେମିତି ମନ୍ଦିର ଟାଇମ୍ ହେଇଗଲା ବୋଲି ଦୌଡ଼ିବୁ ଆଉ ପ୍ରଭୁଙ୍କ ଇଚ୍ଛା ମୋର ଯଦି ସବୁ କାମ ସହଜରେ ହେଇଯାଉଛି ତାହେଲେ ଭରସା କାହା ଉପରେ କରିବୁ ପ୍ରଭୁଙ୍କ ଉପରେ ନା ତେଣୁ ସେଇଟା ଭଗବାନଙ୍କ ଇଚ୍ଛା ଟାଣି ଆଣୁଛନ୍ତି ଯାଉଛୁ ଆସୁଛୁ ଦର୍ଶନ କରୁଛୁ ଘରକୁ ଯାଉଛୁ ଦେଖିଲା ପରେ ଦିନଟା ବହୁତ ଭଲରେ କଟେ ଯେମିତି ଲାଗେ ପୁରା ଗୋଟେ ଦିନର ସବୁ କାମ ଆମର ସରିଗଲା ଠାକୁରଙ୍କ ଦର୍ଶନ ପରେ କିଛି ରହିନି ଯେମିତି କାମ ଏଇ କାମଟା ଆଗ ଏଇଟା ସରିଲେ ଆମେ ଅନ୍ୟ କାମ ଯାହା କରିବୁ ତେଣିକି ଯାହା ହେଇଯାଉ ସେଇଟା ଭଗବାନଙ୍କ କୃପା ଆଉ କିଛି ନାହିଁ ମୁଁ ତାକୁ ଇଭିନ୍ ବନ୍ଧୁ ଘରକୁ ବି ଆଉ ଯାଉନି ନିଜ ବାପ ଘରକୁ ବି ଆଉ ଯିବାକୁ ଇଚ୍ଛା ହେଉନି ମୋର ଇଆଡ଼େ ବନ୍ଦ ହେଇଯିବ ମୁଁ ସିଆଡ଼େ କ'ଣ ଯିବି ଏଇଠି ବାପ ଘର ଏଇଠି ଶାଶୁ ଘର ଏଇଠି ବାପ ଘର ଏଇଠି ସବୁ ଇଚ୍ଛା ତ ହେଉନି ଆଉ ସମସ୍ତେ ଯାଉଛୁ ମୁଁ ଯାଉଛି ପୁଣି ରାତିରେ ଆସିକି ପହଞ୍ଚି ଯେତେ ଯାହା ହେଇଥାଉ ପଛେ ସେଇଟା ଭଗବାନଙ୍କ ଦୟା ଏତେବେଳେ ମୁଁ ଆଗରୁ ଯାଇକି ରହିଯାଏ ମୋର ବଳ ହିଁ ପାଏନି ଆସିବାକୁ ଘରକୁ ଯୁଆଡ଼େ ଗଲେ ବି କିନ୍ତୁ ଏବେ ଯାଉଛି ତ ଆସୁଛି ନିଶା ଲାଗିଛି ଏଠି ଆଉ ଆସିବ କୁଆଡ଼ୁ ଦର୍ଶନରେ ନିଶା ରହିଛି ସେଇ ନିଶାଟା ଭଗବାନଙ୍କ ଉପରେ ନିର୍ଭର ଆପଣ ବି ଅନୁଭବୀ ସମସ୍ତେ ଏଠି ଯିଏ ରହିଲେ ସେ ସମସ୍ତଙ୍କର ସେଇ ଗୋଟିଏ କଥା ଯେ କାଳିଆର ଦର୍ଶନ ପରର ସେ ଅନୁଭୂତି ସିଏ ନିଆରା ଏବଂ ମହାପ୍ରଭୁଙ୍କ ପାଖରେ ସବୁବେଳେ ରହିଯିବାକୁ ଇଚ୍ଛା ଆପଣ ବି ସେଇ ମୋତେ ଏଇଠି ଜନ୍ମ ଏଇଠି ସବୁବେଳେ ମୁଁ ଆସେ ସେମିତି ଖୁସି ଲାଗୁଛି ଆସିଲେ ଦେହଟା ଟିକେ ଭଲ ଲାଗୁଛି ମୋତେ ମୋର କିନ୍ତୁ ଆଣ୍ଠୁ ଗଣ୍ଠି ମୋତେ ଘରେ ସମୟ ମନେ କାହିଁକି ତୁ ଯାଉଛୁ କ'ଣ ପାଇଁ ଏତେ ଏତେ ଦେହ ମୁଣ୍ଡ କ'ଣ ହେଉଛି ରହିଯା ନା ମୁଁ ଉଠିକି ଆସେ ସେ କାଳିଆ ବଳ ଦେଉଛି ତାପରେ ଘରକୁ ଗଲେ ଗନ୍ଥେଇଲେ ତୁ ଗନ୍ଥଉଥା ସେମିତି ସେମିତି ହଉଥା ବନ୍ଦ କରନା ମୋତେ ସମସ୍ତେ ବି ପାଟି କରନ୍ତି ସେ ବି ପାଟି କରେ ଆମେ ଯାହା ପାଟି ବାପା ଯାଆନି ଯାଆନି ମୁଁ କହିଲି ନା ହଉ ଯାଉଛି ତ କ'ଣ କରିବି ଘରେ ବସି କ'ଣ କରିବା ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା ଆମେ ଆଉ କ'ଣ କରିପାରିବା କିଛି ତ ଆମେ କରିପାରିବାନି ଏତିକି ଟିକେ ଦର୍ଶନ ଆମେ ମିଳୁଥାଉ ଜଗନ୍ନାଥ ଯାହା କରିବେ ଆଉ ସବୁ ତ ସବୁବେଳେ ତ ସେଇ ଜଞ୍ଜାଳ ଆଉ ତାଙ୍କୁ ଛାଡ଼ିକି ସେଇ ଜଞ୍ଜାଳ ଛାଡ଼ିକି ଟିକେ ଦର୍ଶନ କରିବା ପାଇଁ ଆମେ ଟିକେ ଆସିଛୁ ଆଉ ଆଉ କ'ଣ କରିବା